ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ସାବୁଦାନା ରସମଲେଇ ବନେଇ ଦେଇଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ବି ବନେଇବାକୁ ଚାହୁଁଛନ୍ତି, ଫାଷ୍ଟ 2-3 ଆୱାର ତାକୁ ଭିଜେଇ ଦେବେ। ଭିଜେଇଲା ଫଳରେ ଦେନ୍ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ଚିନି ଆଡ଼୍ କରିକି। କରିସାରିଲା ପରେ ଏଭଳିଆ କନସିଷ୍ଟେନ୍ସିରେ ପୁରା ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଏମିତି ଏମିତି ଟାଇପ୍ର ଛୋଟ ଛୋଟ ଗୋଲ ଗୋଲ କରିଦେବେ। ବେଶୀ ବଡ଼ କରିବେନି। ବେଶୀ ବଡ଼ କଲେ ସେଗୁଡ଼ା ଫୁଲିବ ନା। ଆପଣ ଛୋଟ ଛୋଟ କରିଦେବେ। ଛୋଟ କରିସାରିଲା ପରେ ଦେନ୍ କିଛି କ୍ଷୀର ଆଡ଼୍ କରିବେ। କ୍ଷୀର ନେଲା ପରେ ଦେଖିବେ, କ୍ଷୀରକୁ ଭଲ ଭାବରେ ଫୁଟେଇ ଦେଇ ସାରିଲା ପରେ ଆପଣ ଦେଖିବେ, କ୍ଷୀରଟା ୟେଲୋଇସ୍ ହେଇସାରିଲା ପରେ ଦେନ୍ ସେଇ ସାବୁଦାନା ଗୁଡ଼ା ଆଡ଼୍ କରିଦେବେ। ସାବୁଦାନା ଗୁଡ଼ା ହ୍ୱାଇଟ୍ ଅଛି। ଯେତେବେଳେ ହ୍ୱାଇଟ୍ରୁ ଟ୍ରାନ୍ସପାରେଣ୍ଟ ହେଇଯିବ, ଆପଣ ଜାଣିବେ କି ସାବୁଦାନା ଆମର ରେଡ଼ି ହେଇଗଲାଣି। ଦେନ୍ ଆପଣ କ'ଣ କରିବେ ନା, ତା ଦେହରେ ଟିକେ ଚିନି ଆଡ଼୍ କରିଦେବେ। ଦେନ୍ ମିଲ୍କ ମେଡ଼୍ ଆଡ଼୍ କରିଦେବେ। ମିଲ୍କ ମେଡ଼୍ ମୁଁ ଏକ୍ସଟ୍ରା ଆଡ଼୍ କରୁଛି, ଟିକେ ସ୍ୱାଦିଷ୍ଟ। ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଯଦି ଆପଣ ଆଡ଼୍ କରିପାରିବେ, ଅଦରୱାଇଜ୍ ନ କଲେ ବି ଚଳିପାରେ। ଦେନ୍ ଟିକେ ସାଫ୍ରନ୍ କରିବେ। ଦେନ୍ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ରସମଲେଇ ଆମର। ଦେଖନ୍ତୁ, ରସମଲେଇ ରେଡ଼ି ହେଇଗଲାଣି। ଆପଣ ବି ଏମିତି କରିକି ଖାଇପାରିବେ।